ଆଜିକାଲି ପରି ସେତେବେଳେ ଭାଲେଣ୍ଟାଇନ୍ସ ଡେ ବୋଲି କିଛି ସ୍ୱତନ୍ତ୍ର ଦିନ ନଥିଲା, କାରଣ ସେତେବେଳେ ପ୍ରତିଟି ଦିନ ହିଁ ପ୍ରେମର ଦିନ ଥିଲା। ନଥିଲା ଇନଷ୍ଟାଗ୍ରାମ କି ନଥିଲା ଟିଣ୍ଡରର ରାଇଟ୍ ଲେଫ୍ଟ ସ୍ୱାଇପ୍। ସେତେବେଳେ ପ୍ରେମ ଆରମ୍ଭ ହେଉଥିଲା ସକାଳୁ ପୋଖରୀ ତୁଠରେ। ଦୁଇଟି ଆଖିର ମିଳନରେ ହିଁ ମନର ସବୁ କଥା କହି ହୋଇଯାଉଥିଲା। କିଛି ନ କହି ବି ସବୁ କିଛି ବୁଝି ହେଉଥିଲା। ସେତେବେଳର ପ୍ରେମପତ୍ର, ସେଇ ହାତଲେଖା ଚିଠିର ମହକ, କୌଣସି ସାଙ୍ଗ ହାତରେ କିମ୍ବା ବହି ଭିତରେ ଲୁଚେଇ ସେଇ ଚିଠିଟିକୁ ତା ପାଖରେ ପହଞ୍ଚାଇବା ଭିତରେ ଯେଉଁ ରୋମାଞ୍ଚ ଥିଲା, ତାହା ଆଜିର ଡିଜିଟାଲ ମେସେଜରେ କାହିଁ? ଖାଲି ଟିକେ ଦେଖା ପାଇ ଗାଁ ଛକରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା, ସେ କେତେବେଳେ ପାଣି ନେବାକୁ ଆସିବ, ସେଇ ଗୋଟିଏ ମୁହୂର୍ତ୍ତର ଦେଖା ହିଁ ସାରା ଦିନର ସବୁଠୁ ବଡ଼ ଉପହାର ଥିଲା। ପର୍ବପର୍ବାଣୀ ହେଲେ ମନ୍ଦିର ପାଖରେ ମିଶିବାର ସେଇ ଛୋଟ ସୁଯୋଗ, ଆଉ ଯଦି ଭାଗ୍ୟ ଭଲ ଥାଏ ତେବେ ସାଙ୍ଗସାଥୀଙ୍କ ମେଳରେ ପାଖ ସହରକୁ ସିନେମା ଦେଖିବାକୁ ଯିବା। ସତରେ ସେଇ ସୌଭାଗ୍ୟ ଆଜିର ମଲ୍ କିମ୍ବା ମଲ୍ଟିପ୍ଲେକ୍ସ ଅପେକ୍ଷା ଅନେକ ଗୁଣରେ ମୂଲ୍ୟବାନ ଥିଲା। ସେତେବେଳେ ପ୍ରେମ ଖୁବ୍ ଗଭୀର ଥିଲା, ଖୁବ୍ ଷ୍ଟ୍ରଙ୍ଗ ଥିଲା, କାରଣ